କନ୍ଧମାଳ ଜିଲ୍ଲାର ଜଣେ ସମାଜସେବୀ ମଦ ବିରୋଧୀ ଆନ୍ଦୋଳନର ପୁରୋଧା ଘୁମୁସରା ମହିଳା ସଂଗଠନର ସମ୍ପାଦକ ତଥା କୁଇଦିନା ମଞ୍ଚର ଆବାହକ ହେମନ୍ତ ନାୟକଙ୍କ ଭୁବନେଶ୍ୱରରେ ମୃତ୍ୟୁବରଣ ଏକ ସନ୍ଦେହଜନକ ପରିସ୍ଥିତିରେ ପହଞ୍ଚିଛି। ଏକ ମିଟିଂରେ ଯୋଗଦେବା ପାଇଁ ଭୁବନେଶ୍ୱର ଯାଇଥିବା ହେମନ୍ତ ନାୟକ ହଠାତ୍ କିଭଳି ଅସୁସ୍ଥ ହେଲେ ଏବଂ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା ତାହା ଏବେ ସନ୍ଦେହ ଘେରରେ। ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବାରୁ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଡାକ୍ତରଙ୍କ ପକ୍ଷରୁ ଘୋଷଣା କରିଥିଲେ। ଜି ଉଦୟଗିରି ନୂଆସାହିରେ ଜନ୍ମିତ ଏହି ବ୍ୟକ୍ତିଙ୍କ ବିଲୋପରେ କନ୍ଧମାଳରେ ଶୋକର ଛାୟା ଖେଳି ଯାଇଛି। ମଦ ପାଇଁ ଜିଲ୍ଲା ସାରା କାମ କରିଥିଲା, ଆଉ ଓଡ଼ିଶା ବାହାରେ ମଧ୍ୟ ଆମେ ମଦ ପାଇଁ ଆନ୍ଦୋଳନ କରିଛି, ଏବେ ମଧ୍ୟ ଆମେ କରିଛି। ବିଶିଷ୍ଟ ସମାଜସେବୀ ହେମନ୍ତ ନାୟକ ଆଜି ମରିଯାଇଛନ୍ତି। ଲୋକଙ୍କ ନ୍ୟାୟ ପାଇଁ, ଲୋକଙ୍କ ବତା ପାଇଁ କିଏ ସରକାର ସାହାଯ୍ୟ ପାଉନାହାନ୍ତି, ତାଙ୍କ ପାଇଁ ଆମେ ଜିଲ୍ଲା ସାରା ହେମନ୍ତ ନାୟକ ସାଙ୍ଗରେ ଆମେ ଲଢ଼ାଇ କରି କରି କାମ କରିଥିଲୁ। ଆଜି ଆମକୁ ଛାଡ଼ିକି ଗଲା, ସେଥିପାଇଁ ଆମେ ବେଶୀ ଦୁଃଖିତ। ସ୍ୱର୍ଗତ ନାୟକଙ୍କ ପାର୍ଥିବ ଶରୀର ଜି ଉଦୟଗିରିଠାରେ ପହଞ୍ଚିବା ପରେ ବହୁ ଲୋକ ଏକ ରାଲିରେ ସହର ପରିକ୍ରମା କରି ନୂଆସାହି ସ୍ଥିତ ନିଜ ବାସଭବନକୁ ନେଇଥିଲେ। ସେଠାରେ ବିଭିନ୍ନ ରାଜନେତା, ସମାଜସେବୀ, ଖ୍ରୀଷ୍ଟ ଧର୍ମାବଲମ୍ବୀର ଲୋକ ଶେଷ ଦର୍ଶନ କରିଥିଲେ। ସେ ଅତ୍ୟନ୍ତ ଭଲ ଲୋକ ଥିଲେ, ଆଉ ତାର ବାଲ୍ୟକାଳରୁ ସେ ଜଣେ ସମାଜସେବୀ ଥିଲେ, ଆଉ ସେ ଭଲ ଷ୍ଟୁଡେଣ୍ଟ ଥିଲେ। ମୋର ଯାହା ବି ବାଲ୍ୟକାଳରୁ ତା ବିଷୟରେ ଜାଣିଛି, ସେ ଅତ୍ୟନ୍ତ ସମାଜ ପ୍ରତି ତାଙ୍କର ଗୋଟେ ସମାଜର ଉନ୍ନତି ନିମନ୍ତେ ତାଙ୍କର ବହୁତ କିଛି ଅବଦାନ ଅଛି। ଆଉ ସେ IPSରେ ମଧ୍ୟ ସେ ପ୍ରିଲିମିନାରିରେ କ୍ୱାଲିଫାଇ କରିଥିଲେ। ଆଉ ତାର ବ୍ୟକ୍ତିଗତ ଜୀବନରେ ସମାଜ ପାଇଁ ହିଁ ତାର ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସେ ନିଜର ଜୀବନକୁ ସେ ସମାଜ ପାଇଁ ଦେଇଛନ୍ତି। ନିରବ ପ୍ରାର୍ଥନା ପରେ ଘର ପାଖ ବଗିଚାରେ ସମାଧି ଦିଆଯାଇଥିଲା। ଭାଇ ମୋହିତ ନାୟକ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।